ଆନ୍ଦୋଳନରେ ଆର୍ଡି ବିଶ୍ୱବିଦ୍ୟାଳୟ ଛାତ୍ରୀ ଜୋର ଧରିଛି ଯୁକ୍ତ ତିନି ପରୀକ୍ଷା ବାତିଲ ଦାବି। ଡହ ଡହ ଖରାରେ ପରୀକ୍ଷା ଦେବା ଅସମ୍ଭବ। ପ୍ରବଳ ଖରା ପାଇଁ ଛାତ୍ରୀମାନେ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କ ଜୋରଦାର ବିକ୍ଷୋଭ ଜାରି ରହିଛି। ଆସନ୍ତା 30ରୁ ମେ 18 ତାରିଖ ପର୍ଯ୍ୟନ୍ତ ଯୁକ୍ତ ତିନି ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏଯାଏଁ ବାହାରି ପାରୁନି ସମାଧାନର ବାଟ। ବିଟ୍ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବାକି ଯେତେ ବି ଅଛନ୍ତି ସେମାନେ ତାଙ୍କର ଫୋର୍ ସେମିଷ୍ଟର ଏକ୍ଜାମ୍ ଭାକେସନ୍ ପରେ କରୁଛନ୍ତି। ଯେଉଁଠିକି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଏବେ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର 6th ହଟେଷ୍ଟ ସିଟି ଏସିଆର ଅଲରେଡ଼ି ମାନେ ଆସିଯାଇଛି, ତ ସେଇ କଣ୍ଡିସନରେ ଆମେ କେମିତି ଏକ୍ଜାମ୍ ଦେବୁ? ଆମେ ଖାଲି ନୁହେଁ, ସେ ବହୁତ ସାରା ଛୁଆ ଯେଉଁମାନେ ଚାହୁଁଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହଉ ସବୁ ଦେଇଛନ୍ତି ହେଲା। ଆଉ ତାପରେ 3 ଦିନ ଚେଷ୍ଟା କଲା ପରେ ଫାଇନାଲ ଭିସି ମ୍ୟାମ୍ଙ୍କୁ ଭେଟ ହେଲୁ ଆମେ। ସେମାନେ କହିଲେ କି ଆମେ ଭାବିବୁ, ଲେକିନ୍ ସେମାନେ ଆମମାନଙ୍କ କନ୍ସର୍ନ୍ସକୁ, ଆମମାନଙ୍କର ସବୁ ପ୍ରୋବ୍ଲେମ୍ସକୁ ବାରମ୍ବାର ଡିସ୍ରିଗାର୍ଡ କରୁଛନ୍ତି। ଦେ ଆର୍ ଡାଇଲୁଟିଂ ଆୱର୍ କନ୍ସର୍ନ୍ସ। ଆମ ସେ ଭାବୁନାହାନ୍ତି, ହେଲ୍ଥ ବିଷୟରେ ଭାବୁନାହାନ୍ତି। ଆଉ ହଷ୍ଟେଲ ନଟ୍ ୱେଲ୍ ଭେଣ୍ଟିଲେଟେଡ୍, ୱି କ୍ୟାନ୍ ବ୍ରିଦ୍ ଆଟ୍ ନାଇଟ୍, ଦ୍ୟାଟ୍ ଇଜ୍ ଦ ଇସ୍ୟୁ। ମେନ୍ ଇସ୍ୟୁ ଇଜ୍ ଦ ହିଟ୍। ଯେଉଁମାନେ ଆସ୍ମା ପେସେଣ୍ଟ ଅଛନ୍ତି ସେମାନଙ୍କର କ'ଣ, ସେମାନେ ତ ନିଶ୍ୱାସ ନେଇପାରିବେନି ନା। ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ କଲେଜରେ ପରୀକ୍ଷା ବାତିଲ ହୋଇସାରିଛି, କିନ୍ତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ତାରିଖ ବାତିଲ ହୋଇନଥିବା ଅଭିଯୋଗ ହୋଇଛି। 3 ଦିନ ହେଲା ବିକ୍ଷୋଭ ଲାଗି ରହିଥିଲେ ମଧ୍ୟ ଏଯାଏଁ ସମାଧାନର ବାଟ ବାହାରି ପାରୁନାହିଁ। ଭିସିଙ୍କ ସହ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନଥିବା ଅଭିଯୋଗ ହୋଇଛି। 3 ଦିନ ହେଲାଣି ଲଗାତାର ପିଲା ବସିଛନ୍ତି, ଇଭେନ୍ ଭିସି ଅଫିସରେ ପିଲା ବେହୋସ ବି ହୋଇଛନ୍ତି, ଆସ୍ଥମା ଆଟାକ୍ ଆସିଛି ପିଲାଙ୍କୁ। ଏଇ ମ୍ୟାମ୍ ଆମର ହେଲ୍ଥ କ୍ୟାମ୍ପେନ୍ କରାଉଥିଲେ, ଏନ୍ଜାଇଟି ଡିପ୍ରେସନ୍କୁ ନେଇକି ପିଲାଙ୍କୁ ପ୍ୟାନିକ୍ ଆଟାକ୍ ବି ଆଇଛି, କିଛି ଆକ୍ସନ୍ ନିଆଯାଉନି। ଆକର୍ଡିଂ ଟୁ ଦେମ୍ ଆମେ ସିମ୍ପାଥି ଗେନ୍ କରୁଛୁ। ଯଦି ପ୍ୟାରେଣ୍ଟାଲ ସପୋର୍ଟ ନଥାନ୍ତା ଆଉ ପିଲାମାନେ ଏଠି ଇଣ୍ଡିଭିଜୁଆଲି ନ ଆସିଥାନ୍ତେ, ଏତେ ଭିଡ଼ ହେଇଥାନ୍ତା ଆପଣ କୁହନ୍ତୁ। ଗତକାଲି କୁଳପତି କାର୍ଯ୍ୟାଳୟ ବାହାରେ ଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଆଜି ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ବାହାରେ ବସିଛନ୍ତି ଛାତ୍ରୀ। ଖରାରେ କିଭଳି ଭାବରେ ଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଗୋଟିଏ ଦାବି ଏକ୍ଜାମ୍କୁ ବାତିଲ କରାଯାଉ ଯେହେତୁ ଖରା ରହିଛି, ନଚେତ ସେ ଲଗାତାର ଭାବରେ ଏମିତି ଆନ୍ଦୋଳନରେ ବସି ରହିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।